ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷୋଳଣା ଓଡ଼ିଆରେ। ଆଜି ଗୋଟେ ବ୍ରୋକୋଲିର ରେସିପି ନେଇ ଆସିଛି, ଯେଉଁଟାକି ବ୍ରୋକୋଲିର ନାଡ଼ରେ କରିବା, ଯେଉଁଟାକି ସାଧାରଣତଃ ଆମେ ବ୍ରୋକୋଲି କରିସାରିଲା ପରେ ଫୋପାଡ଼ି ଦେଉ, ବଟ୍ ନ ଫୋପାଡ଼ି ସେଟାକୁ ରାଇ କରିବା। ଦେଖି ବହୁତ ହି ଟେଷ୍ଟି ଲାଗେ। ତା ପାଇଁ ମୁଁ ସାମଗ୍ରୀ ସବୁ ନେଇଛି। ବ୍ରୋକୋଲିର ଡାଙ୍ଗ ଦେଇଛି, ବାଇଗଣ, ମୂଳା ଗୋଟେ ଆଉ ମାଟି ଆଳୁ ଗୋଟେ। ମସଲା ପାଇଁ ନେଇଛି ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା। ତାକୁ ପେଷ୍ଟ କରିଦେବା ଆଉ ପରିବାକୁ କାଟିଦେବା। ଆପଣମାନେ ଏଥିରେ ଆଳୁ ଆଉ ସାରୁ ମଧ୍ୟ ପକାଇ ପାରିବେ, ବଟ୍ ମୁଁ ଆଳୁ ସାରୁ ପକାଇନି। ଏବେ ଦେଖନ୍ତୁ, ଏମିତି କାଟିଦେବେ, ଏମିତି ଚୋପା ଛଡ଼େଇକି ତାକୁ ଭିତର ଧଳା ଅଂଶଟିକୁ ଛୋଟ ଛୋଟ କରିକି କାଟିଦେବେ। ଦେଖନ୍ତୁ, ଏମିତି କାଟିଦେବେ ତାକୁ। ଏମିତି ସବୁକୁ କାଟିଦେବେ, ବାଇଗଣ, ମୂଳା ଆଉ ମାଟି ଆଳୁକୁ ମଧ୍ୟ। ଏମିତି ସବୁକୁ କାଟିଦେବେ। ଏବେ ଇଏ ହେଇଗଲା। ଏବେ ଦେଖନ୍ତୁ, ତାର ଏଇ ଡାଙ୍ଗ ଗୁଡ଼ା ଆଉ ତା ପତ୍ରକୁ ଏମିତି ଚୋପା ଛଡ଼େଇ ଦେବେ, ଛଡ଼େଇ ଦେବେ, ନହେଲେ ଛୁରୀରେ ମଧ୍ୟ ଛଡ଼େଇ ପାରିବେ। ତ ଛଡ଼େଇ ଦେଇକି ତା ଭିତର ଅଂଶକୁ ଛୋଟ ଛୋଟ କରିକି କାଟିଦେବେ। ଏମିତି ଚୋପା ଛଡ଼େଇକି ତାକୁ କାଟିବେ, ନହେଲେ ସେଟା ପାଟିରେ ଲାଗିବ। ଦେଖନ୍ତୁ, ଏମିତି ଚୋପା ଛଡ଼େଇଦେଲି, ତାକୁ କାଟିଦେଲି। ତା ପତ୍ରକୁ ମଧ୍ୟ ରଖିଦେବେ କାଟିକି, ତାକୁ ପକେଇବା। ଦେଖନ୍ତୁ, ଇଏ ହେଇଗଲା। ହେଇଗଲା। ଏବେ ମସଲା ମଧ୍ୟ ନେଇଯାଇଛି, ମସଲାକୁ ବାଟିଦେବା, ପରିବାକୁ ପାଣିରେ ପକାଇଦେବା। ଏବେ ପ୍ୟାନ୍ ବସାଇ ଦେଇଛି ମୁଁ। ବଡ଼ି ନେଇଛି, ମଷ୍ଟାର୍ଡ଼ ପେଷ୍ଟ ନେଇଛି, ଲୁଣ, ହଳଦୀ, ସୋରିଷ ଆଉ ଶୁଖିଲା ଲଙ୍କା। ଏବେ ପ୍ୟାନ୍ ଗରମ ହେଇଗଲାଣି, ତେଲ ଦେଇଦେବା। ସୋରିଷ ତେଲ ଦେବେ, ମଷ୍ଟାର୍ଡ଼ ଅଏଲ୍। ଗରମ ହେଇଗଲାଣି, ବଡ଼ିକୁ ଭାଜିଦେବା। ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି, ଲାଲ ହେଇଗଲାଣି। ଏବେ କାଢ଼ିଦେବା। ହେଲା, ଆଉ ଗୋଟେ ଚାମଚ ତେଲ ନେଇଯିବା। ଏବେ ସୋରିଷକୁ ଫୁଟେଇଦେଲି, ଶୁଖିଲା ଲଙ୍କାକୁ ଫୁଟେଇଦେଲି, ସେଥିରେ ପରିବାକୁ ପକାଇଦେବା। ଦେଖନ୍ତୁ, ପାଣିରୁ ଛାଣିକି ପରିବା ପକାଇଦେବା। ତାକୁ ଏମିତି ଘୋଡ଼େଇ ଘୋଡ଼େଇକି ଭାଜିବା। ଏବେ ଲୁଣ ଦେଇଥିଲି, ଅଳ୍ପ ଲୁଣ ଦେବେ, ଆଉ ହଳଦୀ ଦେଇଦେଲି। ଏବେ କଭର୍ ଦେଇକି ତାକୁ ବସେଇଦେବା, ସେ ଭାଜି ବି ହେଇଯିବ ଆଉ ଅଧା ସିଝି ବି ଯିବ। ଦେଖନ୍ତୁ ହେଇଯାଇଛି, ତେଲରେ ଅଲରେଡ଼ି ଭାଜି ହେଇଯାଇଛି 80%। ଦେଖନ୍ତୁ ହେଇଗଲାଣି। ଏବେ କ'ଣ କରିବା, ବ୍ରୋକୋଲିର ଯେଉଁ ପତ୍ର ରଖିଥିଲେ କାଟିକି ପାଣିରେ ପକେଇକି ପକେଇଦେବା। ଆଉ କଞ୍ଚା ଲଙ୍କା 4-5ଟାକୁ ମୁଁ 2 ଫାଳ ମଝିରୁ କରିଦେଇଥିଲି, ତାକୁ ରଖିଛି। ଆଉ ଗୋଟେ ବଡ଼ ଟମାଟୋ ରଖିଛି, ତ ତାକୁ ମଧ୍ୟ ଆଡ଼୍ କରିଦେବା। ଗୋଟେ ବଡ଼ ଟମାଟୋ ଦେଇଛି, କାହିଁକିନା ଟମାଟୋ ଟିକେ ପଡ଼ିଲେ ସେଟା ଟିକେ ଖଟା ଖଟା ହେଇକି ଭଲ ଲାଗେ। ତ ଏମିତି ଗୋଳେଇକି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ବସେଇଦେବେ, ଲୋ ଫ୍ଲେମ୍ରେ ବସେଇଦେବେ, ସିଏ ହେଇଯିବ। ଦେଖନ୍ତୁ ଇଏ ହେଇଗଲାଣି। ଦେଖନ୍ତୁ ପୁରା ମିଶି ବି ଯାଇଛି ଆଉ ଇଏ ଶୁଖିଲା ହେଇଯାଇଛି। ଏବେ ପ୍ଲେଟ୍ରେ ମୁଁ କାଢ଼ିଦେଲି। ଏବେ ସେମ୍ ପ୍ୟାନ୍ରେ ମଷ୍ଟର୍ଡ଼ ଅଏଲ୍ 1 ଚାମଚ ଦେବା। ଏବେ ସୋରିଷ ଯେଉଁ ବାଟିଥିଲି, ସୋରିଷ ରସୁଣ ଲଙ୍କା, ତାକୁ ଦେଇଦେବା। ତାକୁ ଭଲସେ ଭାଜିବା, ଯେମିତି ପାଣି ମରିଯିବ ଆଉ କଞ୍ଚା ସ୍ମେଲ୍ଟା ରହିବନି। ଦେଖନ୍ତୁ ହେଇଗଲାଣି। ଏବେ ଲୁଣ ଟିକେ ଦେଇଦେବା, କାହିଁକିନା ପରିବାରେ ଲୁଣ ପକାଇଥିଲେ, ଜଷ୍ଟ ଟିକେ ଦେବା। ବଡ଼ି ପକାଇବା ତ ବଡ଼ିରେ ଟିକେ ଲୁଣ ପିଇବ, ସେଥିପାଇଁ ଟିକେ ଦେଲି। ଏବେ ପାଣି ଟିକେ ଦେଇଦେବା, ଜଷ୍ଟ ହାଫ୍ କପ୍ ଦେବେ, ବେଶୀ ଦେବେନି। ହଁ ଦେଖନ୍ତୁ ହେଇଗଲା। ଏବେ ବଡ଼ିକୁ ପକାଇଦେବା। ପକାଇଦେଲି, ତାକୁ ଏମିତି 2-3 ମିନିଟ୍ ଛାଡ଼ିଦେବା, ସେ ବଡ଼ି ବତୁରି ଯିବ ଆଉ ଲୁଣ ବି ପିଇଯିବ। ତ ଏବେ ଯେଉଁ ପରିବାକୁ ଭାଜିକି ରଖିଥିଲି ତାକୁ ଆଡ଼୍ କରିଦେବା। ତାକୁ ସେମିତି 2-3 ମିନିଟ୍ ତାକୁ ଭାଜିବେ ଆଉ ଟିକେ ଘୋଡ଼େଇକି ରଖିଦେବେ। ଦେଖନ୍ତୁ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ ଆମର ରେଡ଼ି ହେଇଗଲା ବ୍ରୋକୋଲି ନାଡ଼ ରାଇ ବା ବ୍ରୋକୋଲି ଡାଙ୍ଗ ବେସର। ଦେଖନ୍ତୁ ସାଧାରଣତଃ ଆମେ ଫୋପାଡ଼ି ଦେଇଥାଉ ଏଇ ଡାଙ୍ଗ ଗୁଡ଼ାକୁ, ବଟ୍ ନ ଫୋପାଡ଼ି ଏମିତି ଟେଷ୍ଟି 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 ଆଇଟମ୍ କରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.